ରାଜ୍ୟ ସରକାରଙ୍କର ଯେଉଁ ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ତାଙ୍କୁ ଆଜି ଜୀବିକା ଅଧ୍ୟାଦେଶ ଦିଆହେଉଛି, ଯାହାଦ୍ୱାରା କି ମାଛ ଚାଷଠୁ ଆରମ୍ଭ କରି ବାୟୋଫେକ୍ ମାଛ ଚାଷଠୁ ଆରମ୍ଭ କରି ଛେଳି ଚାଷଠୁ ଆରମ୍ଭ କରି ଆପଣଙ୍କର ଛତୁଠୁ ଆରମ୍ଭ କରି ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟକ୍ରମ ପାଇଁ ଗ୍ରାମାଞ୍ଚଳରେ ପ୍ରତି ପଞ୍ଚାୟତରେ ପ୍ରାୟ SHG ମାନଙ୍କୁ ବଛା ହେଇଛି ଏବଂ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସାମାଜିକ ସ୍ତରରେ ତାଙ୍କର ଉନ୍ନତି ପାଇଁ ଆଜି ରାଜକନିକା ଏବଂ ଆଳି ବ୍ଲକ ଉଭୟ ବ୍ଲକରେ ପାଖାପାଖି 200-400 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଜି କାର୍ଯ୍ୟାଦେଶ ଦିଆହେଇଛି। ଆମେ ଆଶା କରୁଛୁ ଏସବୁ ଜିନିଷ ହେଲେ ଭବିଷ୍ୟତରେ ଆମ ଅଞ୍ଚଳର ଯେଉଁ ମାଆମାନେ ଅଛନ୍ତି ସେମାନେ ମଧ୍ୟ ପ୍ରୋତ୍ସାହନ ପାଇବା ସାଙ୍ଗରେ ଆର୍ଥିକ ଅବସ୍ଥା ମଧ୍ୟ ସମସ୍ତ କିଛି ଜାଗାରେ ଯେଉଁ ବର୍ତ୍ତମାନ ମିଶନ ଶକ୍ତିରେ ଯେଉଁ ପଇସା ଦିଆହେଉଛି ମହିଳାମାନଙ୍କୁ ସରକାର 20 କୋଟି ଟଙ୍କା ଦେଉଛନ୍ତି, ଯେମିତି ଗଞ୍ଜାରେ ବର୍ତ୍ତମାନ ଗୋଟେ ବୁଢ଼ୀର ବୃଦ୍ଧ ମାଆକୁ 4 ଘଣ୍ଟା ଧରିକି ବନ୍ଦ କରି ରଖି ଦିଆଗଲା, ସେ ପଇସା ବର୍ତ୍ତମାନ ସୁଧ କାରବାର ମଧ୍ୟ ଗୋଟେ ଅଭିଯୋଗ ଆସୁଛି। ଦେଖନ୍ତୁ ଆଜ୍ଞା, ଆମର ସରକାର ଆମେ ସାହାଯ୍ୟ କରୁଛୁ ତାଙ୍କୁ ଗୋଟେ ଭଲ ଉଦ୍ଦେଶ୍ୟ ରଖିକି, ତାକୁ ଯଦି ବ୍ୟକ୍ତିଗତ ଭାବରେ ଯଦି ତାଙ୍କ ଭିତରେ କିଏ କ'ଣ କଲା ତାକୁ ଆପଣ ଯଦି ସରକାରଙ୍କୁ ପଚାରିବେ, ସରକାର ଏମିତି ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ଜଗି ପାରିବେନି। ଆମେ ମୂଳ ଉଦ୍ଦେଶ୍ୟଟା ହେଉଛି ମହିଳାମାନେ ସଶକ୍ତ ହେବା କଥା, ଓ ଆପଣ ଯେଉଁ କଥାଟା କହୁଛନ୍ତି ସେଟା ନିହାତି ସାମାଜିକ ଏବଂ ଘରୋଇ କଥା। ଆପଣ ଆପଣଙ୍କ ବାପା ମାଆଙ୍କୁ କିଭଳି ଭାବରେ ବ୍ୟବହାର କରିବେ ସେଟା ଆପଣଙ୍କ ମର୍ଜି ଉପରେ ନିର୍ଭର କରେ, ନା କି ସରକାରଙ୍କ ମର୍ଜି ଉପରେ ନିର୍ଭର କରେ। ତାକୁ SHG ଫାଇନାନ୍ସିଂ ସାଙ୍ଗେ ଯୋଡ଼ିବାଟା ସମ୍ମୁଖୀନ ନୁହେଁ। ଆଉ ଗୋଟେ କଥା ହେଉଛି ସାର୍, ଆପଣଙ୍କର ଯେଉଁ ଆଜ୍ଞା ସାର୍ ଆପଣଙ୍କର ଯେଉଁ ଶୁଣନ୍ତୁ ଆଜ୍ଞା, ମୁଁ ଆଗେ ସ୍ପଷ୍ଟ ଆକାରରେ କରିଦିଏ, କେତେଟା ହେଉଛି ପାରିବାରିକ ସାମାଜିକ ଜିନିଷ ଯାହାର କୌଣସି ରାଜନୀତି ବା ପ୍ରଶାସନ କ'ଣ ସମ୍ପର୍କ ନଥାଏ। ଯଦି ଆପଣ ଆପଣ ବାପା ମାଆଙ୍କୁ ଭଲ ଦେଖିବେନି ସେଇଟା ଆପଣଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠୁଛି, ନା କି ସରକାରୀ ସ୍କିମ୍ ଉପରେ। ସାର୍ ମିଶନ ଶକ୍ତିରେ ବର୍ତ୍ତମାନ ଯେଉଁ ନିଯୁକ୍ତି ଚାଲିଛି, କିଛି ଜାଗାରେ ମାଆ ଝିଅଙ୍କୁ ନିଯୁକ୍ତି ଦିଆଯାଉଛି, ଯେଉଁଟାକି CRP MBK ମାନେ ଯଥା ଜୁଆଣିଆ ପଞ୍ଚାୟତରେ ବର୍ତ୍ତମାନ 18 ଲକ୍ଷ ଟଙ୍କା ହଲିଲ ଉଠାଇଛି, ଯେଉଁଠି ସାଧାରଣ 56ଟା ଗୋଷ୍ଠୀରେ ବର୍ତ୍ତମାନ ସେମାନେ ମାନେ ସେ ପ୍ରାପ୍ୟରୁ ବଞ୍ଚିତ ଅଛନ୍ତି। ଯଦି ସେଭଳିଆ ଅଭିଯୋଗ ଆସିଥିବ ନିଶ୍ଚିତ ଭାବରେ ତାଙ୍କର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାକୁ ଦେଖିବେ। ପୋଲିସ ବି ଆପଣ କିଛି କାର୍ଯ୍ୟାନୁଷ୍ଠାନ, ପୋଲିସ କାର୍ଯ୍ୟାନୁଷ୍ଠାନ କରିବାର କେଉଁଠି କଥା ନାହିଁ। ପ୍ରଥମ ଆଗେ ତାଙ୍କ ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ ଋଣ ଦାୟିତ୍ୱରେ ଅଛନ୍ତି ବା ଯେଉଁମାନେ ବ୍ୟାଙ୍କ କାର୍ଯ୍ୟକ୍ରମ ବୁଝୁଛନ୍ତି, ସେମାନଙ୍କ ପାଖରେ ଅଭିଯୋଗ କରିବା କଥା, ଏବଂ ସେମାନେ ତାକୁ ଯଦି ଦେଖିବେ ତା ଦେହରେ ପ୍ରକୃତ ଫ୍ରଡ଼ ହେଇଛି ନା ମିଡ଼ିଆରେ ଆପଣ ଭଳିଆ ଲୋକଙ୍କୁ ବ୍ୟବହାର କରାହେଇଛି, ସେ ଦେଖିସାରିଲା ପରେ କାର୍ଯ୍ୟାନୁଷ୍ଠାନ କରା, ଯଦି ପ୍ରକୃତର ଫ୍ରଡ଼ ହେଇଥିବ ତାହେଲେ ଏଫ୍ଆଇଆର୍ ତ ହେଇଛି ସାର୍, ଭିଡ଼ିଓ ବି ଦିଅ, ତ କାର୍ଯ୍ୟକ୍ରମ ନେବେ ସାଙ୍ଗେ ଯାହାଦେହରେ ଏତେ ମାନେ ଧାରାବାହିକ କାମ ଏଇଟା। ଆପଣ ଯଦି ଭାବୁଛନ୍ତି ଏଗୁଡ଼ା ନୂତନତ୍ୱ କିଛି ସୃଷ୍ଟି ହେଲା ସେମିତି କିଛି ନୁହଁ, 4 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି। ହଁ ହେଲା, 4 ମାସରୁ ଉର୍ଦ୍ଧ୍ୱ ଭିତରେ କମ୍ପ୍ଲେନ୍ ଆମ ପାଖକୁ ଆଗକୁ ଆସିନଥିଲା, ମୋ ପାଖକୁ ଦୁଃଖ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି।